ଏବେ ଆସନ୍ତୁ ଦେଖିବା ବଡ଼ଚଣାରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ମତ। ନିର୍ବାଚନ ଜିତିବା ହାରିବା ଦୁଇଟି ପାର୍ଶ୍ୱ, ତେଣୁ ସାଂଗଠନିକ ଇଏ ରହିବା ଦରକାର। ଆମେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଦରକାର, ଲୋକଙ୍କର ଭଲ ମନ୍ଦରେ ସାମିଲ ହେବା ଦରକାର। 19ରେ କଡ଼ା ଫାଇଟ୍ ହୋଇଥିଲା, ଖୁବ୍ କମ୍ ବ୍ୟବଧାନରେ ହାରିଜିତ ହୋଇଥିଲା, କିନ୍ତୁ ଏଇ ଇଲେକ୍ସନ୍ ତା'ଠାରୁ ଆହୁରି କଡ଼ା ହେବ ଏବଂ ଫାଇଟ୍ଟା ମଧ୍ୟ ତା'ଠାରୁ ଆହୁରି ଭଲ, ଆହୁରି ଶାସକ ଦଳ ବ୍ୟବଧାନ କମିବ ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।